ନିଜେ ହିଁ ହସୁଛି ମାରି ମାରି ଆମେ ମୋ ମା କିଛି ବି କହୁନାହାନ୍ତି କାଳେ ଆମେ ଗଲେ ସେ ଆମକୁ ମାରିବ। ବିଭତ୍ସ ନାରକୀୟ ହୃଦୟ ବିଦାରକ ପୋଲିସ ତାକୁ କଣ ପାଇଁ ନେଇ ନଥିଲା, ତାପରେ କିଛି କାହିଁ ଆକ୍ସନ ନେଇ ନଥିଲେ। ଲଲେସନେସର ଜ୍ୱଳନ୍ତ ଉଦାହରଣ, କୁଜଙ୍ଗ ଡବଲ ମର୍ଡରକୁ ନେଇ ସ୍ତବ୍ଧ ଜଗତସିଂହପୁର। ଅଭିଯୋଗ ପରେ ପୋଲିସ ଏଫଆଇଆର କଲା ନାହିଁ, ଆକ୍ସନ ନେଲା ନାହିଁ। ଦୁଷ୍କର୍ମ କରିବାକୁ ଆସି ଦୁଇ ମହିଳାଙ୍କୁ ଖଣ୍ଡାରେ ହାଣିଦେଲା ପିଶାଚ। ହତ୍ୟା ପୂର୍ବରୁ ଯୌନ ନିର୍ଯାତନାର ବି ଆସିଲା ଅଭିଯୋଗ। ସମୟ ସକାଳ ପ୍ରାୟ 7ଟା, ସ୍ଥାନ ଜଗତସିଂହପୁର କୁଜଙ୍ଗର ବଳରାମପୁର ନ୍ୟାସନାଲ ସ୍କୁଲ ପାଖ ମିଶନ ଶକ୍ତି ଭବନର ସାମ୍ନା। ନାରକୀୟ କାଣ୍ଡ ଘଟାଇଲା ଜହ୍ଲାଦ ଚିଣ୍ଟୁନାଥ। ପ୍ରଥମେ ଗାଁର ନିର୍ମଳା ଲେଙ୍କାଙ୍କୁ ଆକ୍ରମଣ କଲା ଖଣ୍ଡାରେ, ତାକୁ ରୋକିବାକୁ ଆସିବାରୁ ଅନିତା ରାଉତଙ୍କୁ ବି ଖଣ୍ଡାରେ ହାଣିଲା। ଆକ୍ରମଣ ପୂର୍ବରୁ ଟଣା ଓଟରା ବି କଲା। ନିର୍ମଳାଙ୍କ ପୁଅ ବି ହେଲେ ଆକ୍ରମଣର ଶିକାର। ଚିଣ୍ଟୁର ଖଣ୍ଡା ଚୋଟରେ ଚାଲିଗଲା ନିର୍ମଳା ଓ ଅନିତାଙ୍କ ଜୀବନ। ସ୍ଥାନୀୟ ଲୋକେ ଚିଣ୍ଟୁକୁ କାବୁ କରି ପୋଲିସ ଜିମା ଦେଇଛନ୍ତି। ଆମେ ଘରେ ଥିଲୁ, ଭିତରେ ପଇସା ନଦେବାର ସେ ମରାମରି କରୁଥିଲା, ତ ମାରୁଛି, ସେ ଧରିକି ମାରୁଛି ଆଉ ନିଜେ ହିଁ ହସୁଛି ମାରି ମାରି ଆମେ। ବଳାତ୍କାର କରିବା ଉଦ୍ଦେଶ୍ୟରେ ଆସିକି ଧାରୁଆ ଅସ୍ତ୍ରରେ ଅତର୍କିତ ଆକ୍ରମଣ କରି ମାରିଲା ହଠାତ୍ ସକାଳ 7ଟା। କାହିଁକି ଡବଲ ମର୍ଡର କଲା ଚିଣ୍ଟୁ? କିଏ ଏହି ଚିଣ୍ଟୁ? କ'ଣ ହୋଇପାରେ ହତ୍ୟାର କାରଣ? ଅଭିଯୋଗ ଅନୁସାରେ ଚିଣ୍ଟୁ ହେଉଛି ସ୍ଥାନୀୟ ଅଞ୍ଚଳର ଦୁର୍ଦ୍ଦାନ୍ତ ଅପରାଧୀ। ଡ୍ରଗ୍ସ ନେଉଥିବା ଚିଣ୍ଟୁ ମାରପିଟ୍ଠାରୁ ଆରମ୍ଭ କରି ମହିଳାଙ୍କୁ ଅସଦାଚରଣ ବି କରେ। ତା ନାଁରେ ନିର୍ମଳାଙ୍କ ସ୍ୱାମୀ ଥାନାରେ ଏତଲା ବି ଦେଇଥିଲେ। ଅନ୍ୟ କିଛି ଅଭିଯୋଗ ବି ହୋଇଥିଲା ଚିଣ୍ଟୁ ନାଁରେ, ହେଲେ ଏତଲା ରଖିନଥିଲା ପୋଲିସ। ପଇସା ଆଉ ସେକ୍ସୁଆଲ ହାରାସମେଣ୍ଟ ଦୁଇଟା କାରଣ। ଆଜ୍ଞା, ତାଙ୍କ ସ୍ତ୍ରୀ ଥାନାରେ ଅଭିଯୋଗ କରିଥିଲେ, କିନ୍ତୁ କୁଜଙ୍ଗ ଥାନା ତିନିଥର ଅଭିଯୋଗ କଲେଣି, କିନ୍ତୁ ପୋଲିସ ବାଲା କୌଣସି ରେସପଣ୍ଡ ନଥିଲା। ପୋଲିସର ଏଇଟା ପୁରା ଫ୍ରି ପ୍ଲାନିଂରେ ପ୍ଲାନିଂ ହେଇଛି, ଆ ଭିତରେ ବଡ଼ ବଡ଼ ଲୋକଙ୍କର ହାତ ଅଛି। ମୁଁ ଜାଣିଛି, ଏବେ ସେ ଗଲା ମର୍ଡ଼ର କରି ଦୁଇଟା ମର୍ଡ଼ର କଲା, ଗୋଟେ ମାସ ଦୁଇଟା ବେଲ୍ରେ ଆସିବ, ପୁଣି ଆଉ ଦୁଇଟା ମର୍ଡ଼ର କରିବ। ନାଇଁ, ବର୍ତ୍ତମାନ ସୁଦ୍ଧା ଆମେ ସେଟା ଯାହା ଭେରିଫାଏ କରୁଛୁ, ସେ ଆଗରୁ କୌଣସି ପ୍ରିଭିୟସ୍ଲି କୌଣସି କେସ୍ ନାହିଁ, ତଥାପି ଆମେ ଫର୍ଦର ଭେରିଫିକେସନ୍ କରୁଛୁ। ଏ ସମୟରେ ଆମେ କେସ୍ କରୁଛୁ ଗୋଟେ କୁଜଙ୍ଗ ପିଏସ୍ କେସ୍ 310/2023। ଏଠି ବଡ଼ ପ୍ରଶ୍ନ, କାହିଁକି ମିଛ କହୁଛି ପୋଲିସ? କାହିଁକି ଚିଣ୍ଟୁ ନାଁରେ ଏଫ୍ଆଇଆର୍ କଲାନି କୁଜଙ୍ଗ ପୋଲିସ? କାହା ଚାପରେ ଏଫ୍ଆଇଆର୍ ହୋଇନଥିଲା? ଡ୍ରଗ୍ସ ସେବନ କରୁଥିବା ଅପରାଧୀକୁ କେମିତି ଛାଡ଼ି ଦେଇଥିଲା ପୋଲିସ? ଡବଲ ମର୍ଡର ପାଇଁ ପୋଲିସ ଅବହେଳା ଦାୟୀ ନୁହେଁ କି? ଏବେ ବିବାଦରେ କୁଜଙ୍ଗ IIC ସୁଜିତ ପ୍ରଧାନ। ଯଦି ଥାନାବାଲା ଏ କେସ୍କୁ ପୂର୍ବରୁ ଯେଉଁ ଏତଲା ଦେଇଥିଲେ, ଯଦି ତାକୁ ନେଇକି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ, ତ ଆଜି ଇଏ କାଣ୍ଡ ଘଟିନଥାନ୍ତା। ଏଠି ଥାନାରେ ଯେଉଁଭଳି କାମ ଚାଲିଛି, ଏଠି ଲୋକଙ୍କ ସୁରକ୍ଷା ବଦଳରେ ଥାନାବାଲା କେବଳ ପଇସା କମିବାରେ ବ୍ୟସ୍ତ ରହିଛନ୍ତି। ଲଲେସନେସ୍ ଓଡ଼ିଶା, ପୋଲିସର ଅବହେଳା ପାଇଁ ଚାଲିଗଲା ଜୀବନ, ଏବେ ପୋଲିସ ବିରୋଧରେ ହେବ ତ ଆକ୍ସନ। କୁଜଙ୍ଗରୁ କ୍ୟାମେରା ପର୍ସନ ବିନାୟକ ସ୍ୱାଇଁଙ୍କ ସହ ଦୀପ୍ତିମୟୀ ବିଶ୍ୱରଞ୍ଜନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।